ବିତିଗଲାଣି 18 ବର୍ଷ, ହେଲେ ଆଜି ଯାଏଁ ଗାଁର ସେଇ ସମାନ ପରିସ୍ଥିତି। ଓଳିଏ ବର୍ଷା ହୋଇଗଲେ ଜମିବାଡ଼ି ସବୁ ଛୋଟ ଛୋଟ ହ୍ରଦର ଭ୍ରମ ସୃଷ୍ଟି କରୁଛନ୍ତି। ସେ ଜମିରେ ଚାଷ କରିବା ତ ଦୂରର କଥା, ଜମି ପାଖକୁ ଯିବାକୁ ମଧ୍ୟ ଡରୁଛନ୍ତି ଲୋକେ। କେମିତି ସେଠାକୁ ଯିବେ ଆଉ କେମିତି ଚାଷ କରିବେ, ତାକୁ ନେଇ ଏବେ ଭାଳେଣି ପଡ଼ିଲାଣି ଚାଷୀଙ୍କ ମୁଣ୍ଡରେ। ଏଇ ପାଣିଟା ନିଷ୍କାସନ ହଉନି ଭାଇ, ବନ୍ଦ। କୋଉଠି କଣ ଦେଖିଲେ, କଣ ଅସୁବିଧା? ଚାରିଆଡ଼େ ତ ବନ୍ଦ ହେଇ ବସିଛି। ଆଉ ଏଇ ଚାରିଆଡ଼େ ତ ବନ୍ଦ ହେଇ ବସିଛି, ଦେଖି ଆସୁଛ ନା। ଚାଷ ଟୋଟାଲ। ଚାଷ ହେଇପାରୁନାହିଁ। ବିଲକୁଲ ନା। ପାଣି ଜମା ହେଉଛି, ଯାଇପାରୁନି। ସେଇଥିପାଇଁ ଚାଷବାସ କିଛି ହେଇପାରୁନି। କେତେ ବର୍ଷ ହେଲାଣି ଏ ଚାଷ ହେଇପାରୁନାହିଁ? ଏଇଟା ଏଇ 15-20 ବର୍ଷ ହେଲାଣି ହେଲା। ପ୍ରତିବର୍ଷ ସେଇ ସମାନ ପରିସ୍ଥିତି। ଚାଷ କାର୍ଯ୍ୟ କରିପାରୁନାହାନ୍ତି ଗ୍ରାମବାସୀ, ଯାହାଫଳରେ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ଗ୍ରାମରେ ଚାଷ କାମ କରିବା ସତେ ଯେମିତି ଏକ ଦିବା ସ୍ୱପ୍ନ ପାଲଟିଛି ସେହି ଗ୍ରାମବାସୀମାନଙ୍କ ପାଇଁ। ଅନେକ ଥର ସରକାରଙ୍କୁ ଗୁହାରି କରିସାରିଥିଲେ ସୁଦ୍ଧା ଆଜି ଯାଏଁ ମିଳିପାରିନି କୌଣସି ସହାୟତା, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। କିନ୍ତୁ ବର୍ତ୍ତମାନ 25 ବର୍ଷର ବିଜେଡି ସରକାର ହଟିଛି, ନୂଆ ସରକାର ଆସିଛି ଓଡ଼ିଶାରେ, ହେଲେ ବଦଳିନି ସେ ଗାଁର ଦୁଃଖ। ତେବେ ଏମିତି ଏକ ଖବର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ସ୍ଥିତ ଗାଜପୁର ଗ୍ରାମରେ। 10 ବର୍ଷ ହେଲାଣି ପୁରା ଚାଷ ବନ୍ଦ। ହଁ, ଚାଷ କରିବୁନି? ଆମ ଜମି ଅଛି, ଚାଷ କରିବୁନି? ଚାଷ କରିହେଉନି, ଜଳ ଭର୍ତ୍ତି ରହୁଛି, ଜଙ୍ଗେ ଲେଖା ଜଳ। ହଁ, ବର୍ତ୍ତମାନ ହେଇନି ବର୍ଷା, ଏତେ ପ୍ରଥମ ବର୍ଷ ଆରମ୍ଭ ହେଲା। ବର୍ତ୍ତମାନ ଏଇ ବନ୍ଦ 10 ବର୍ଷ ହେଲା ବନ୍ଦ ହୋଇ ପଡ଼ିଛି। ଚାଷ ଦୁଇ ରକମ ଚାଷ ହୁଏ, ବିକଳ୍ପ ଚାଷ, ଅମଳ ଧାନ ଚାଷ ହୁଏ, ଏବେ ବନ୍ଦ ପଡ଼ି ରହିଛି। ସରକାରକୁ ଆମେ ତ ଗରିବ ଲୋକ, ଆମେ ଜାଣିବ କେମିତି ସରକାର କଥା କ'ଣ? ସେ ଟଙ୍କା ଆସୁଛି କି ନ ଆସୁଛି, ସେ ସରକାର ଲୋକ ଜାଣନ୍ତି, ତାଙ୍କ ଲୋକ ଜାଣୁଛନ୍ତି, ସେ ମାରି ଖାଇଛନ୍ତି କି ରହୁଛି। 18 ବର୍ଷ ହେଲାଣି ଏହି ଗ୍ରାମରେ ଚାଷ କାର୍ଯ୍ୟ ହୋଇପାରୁନାହିଁ। ବର୍ଷା ଜଳରେ ଜମି ଜଳକୁ ନିଷ୍କାସନ କରିବାର କୌଣସି ସୁବିଧା ନଥିବାରୁ ଚାଷ କାର୍ଯ୍ୟ ହୋଇପାରୁନାହିଁ। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଚାଷୀ ପୁଅ ଦାଦନ ଖଟିବାକୁ ଯାଉଛି ଅନ୍ୟ ରାଜ୍ୟକୁ। ତେବେ ସେହି ଗ୍ରାମର ଗ୍ରାମବାସୀମାନେ ସରକାରଙ୍କ ମାଗଣା ଚାଉଳ ଉପରେ ନିର୍ଭର ହୋଇ ରହି ଆସୁଥିଲେ। କିନ୍ତୁ ବର୍ତ୍ତମାନ ନୂଆ ସରକାରଙ୍କୁ ଭରସା କରି ପୁଣି ତେଜିଛି ଆଶା ଓ ଭରସା, କାଳେ ବର୍ତ୍ତମାନ ସରକାର ଚାଷୀମାନଙ୍କୁ କିଛି ସାହାଯ୍ୟ କରିବେ। ତେବେ ସେପଟେ ଚାଷୀ ଆଶାର ଆତ୍ମହତ୍ୟା କରାଇଥିବା ପୂର୍ବତନ ସରକାର ହଟିଛନ୍ତି, ନୂଆ ସରକାରଙ୍କୁ ଆଶାର ଜୀବନୀ ବୋଲି କହିଛନ୍ତି ଚାଷୀ ସମାଜ। ତେବେ ଏହି ଗାଁର ସମସ୍ୟାକୁ କେତେ ମାତ୍ରାରେ ନୂଆ ସରକାର ବୁଝିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗୋଟେ ହ୍ରଦ ହେଇଯାଇଛି ଏ ଅଞ୍ଚଳରେ। ତେଣୁ ସେଥିପାଇଁ ଆମେ ମୋ ମାନେ କୃଷକମାନଙ୍କୁ ନେଇକି ମୁଭମେଣ୍ଟ କରିଥିଲୁ। ଆଉ ସରକାର 100 କୋଟି ଟଙ୍କା ମଞ୍ଜୁର କରିଥିଲେ। ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟ ବି ହେଇପାରିନି। ଏଇ ଦେଖୁଥିବେ, ସବୁ ବିରାଟ ଏରିଆ, ଯେଉଁଟା ଦୁଇଥର ଚାଷ ହେଇପାରୁଥିଲା, ସେ ଚାଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଦଳପୂର୍ଣ୍ଣ ହେଇକି ପଡ଼ିଛି, ବୁଝିଲେ? ସେ ଜୋକ ହେଉଛି, ବିଭିନ୍ନ ପ୍ରକାର ମାନେ ପୋକ ଜୋକ ହେଇକି ପରିବେଶ ମଧ୍ୟ ନଷ୍ଟ ହେଉଛି। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆମର ପାଣି ନିଷ୍କାସନଟା କରାଯାଉ। ସେଇଟା ଭୋଗରେଇ, ୟାର ନାମ ହେଉଛି ଭୋଗରେଇ। ଭୋଗରେଇ, ଭୋଗରେଇ, ୟାର ଅର୍ଥ ଯେ ଅତି ଭୋଗେ ଭୋଗରେଇ। କିନ୍ତୁ ଆଜି ଦୁର୍ଦିନ ଅବସ୍ଥା। ଜଳେଶ୍ୱରରୁ ୱତନ ରାଜଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି।